ପ୍ରେଜ୍ ଦ ଲର୍ଡ ଏଭ୍ରିୱାନ୍। ଆଉ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ ନେଇକି ଆସିଛି। ରିକ୍ୱେଷ୍ଟ ହେଲା, ଆପଣମାନେ ଜାଣିଥିବେ କାବେରୀ ବସ୍ ଯାହା ପୁରା ଇଣ୍ଡିଆରେ ଚାଲେ, ଆଉ ସେ ବସ୍ ଗତକାଲି ଜଳିଗଲା 24 ତାରିଖ ଦିନ। ତାହା ହେଉଛି ଆନ୍ଧ୍ରା ତେଲେଙ୍ଗାନା ମଝିରେ କର୍ଣ୍ଣୁଲ ସିଟିରେ। ଆପଣମାନେ ସର୍ଚ୍ଚ କରନ୍ତୁ କାବେରୀ ବସ୍ ଆକ୍ସିଡେଣ୍ଟ ବୋଲିକି, ପୁରା ଡିଟେଲ୍ସ ଆସିବ। ଆଉ ବହୁତ ଦୁଃଖର ଘଟଣା କି ହାଇଦ୍ରାବାଦରୁ ବେଙ୍ଗଲୋର ଯାଉଥିବା ବସ୍, ତାହା ଜଣେ ମଦୁଆ ସକାଶୁ ତାହା ଘଟିଅଛି। ଆଉ ସେ ଘରେ ନ କହିକି ଗାଡ଼ି ଧରିକି ବାହାରିକି ହାଇୱାଇରେ ଯାଉଥିଲା ବେଳକୁ ଗାଡ଼ିର ଆକ୍ସିଡେଣ୍ଟ ମାନେ ପଡ଼ିଗଲା, ସ୍ପିଡ଼ରେ ପଡ଼ିଯିବାରୁ ସେ ଗାଡ଼ି ବସ୍ ତଳକୁ ଆସିକି ଜଳିଗଲା। ଆଉ ସେ ମଧ୍ୟରେ କେତେଟା ପରିବାର ବି ଜଳିଛନ୍ତି, ମାନେ ମିନିମମ୍ 40 ଜଣ ପାସେଞ୍ଜର, ଖାଲି ବର୍ତ୍ତମାନ 25 ଜଣ କ'ଣ ବାହାରକୁ ଆସିଲେ, ଆଉ 15 ଜଣ କ'ଣ ସେ ଜଳିଗଲେ। ସେମାନଙ୍କ ନିମନ୍ତେ, ତାଙ୍କ ପରିବାରଙ୍କ ନିମନ୍ତେ ଆମେ ଖ୍ରୀଷ୍ଟିଆନ ପ୍ରଭୁଙ୍କ ସାଥିରେ ଚାଲିବା ଲୋକ, ସେମାନଙ୍କୁ ନେଇ ପ୍ରାର୍ଥନା କରିବା ତାଙ୍କ ପରିବାର ନିମନ୍ତେ, ଆଉ ଯିଏ ମରିଯାଇଛନ୍ତି ତାଙ୍କ ଆତ୍ମା ନିମନ୍ତେ। ଥ୍ୟାଙ୍କ ୟୁ ସୋ ମଚ୍।